तथा भारतरत्न प्रणब मुखार्जी नूआदिल्ली लोधी रोड स्थित श्मशानरे तांकर अंतिम संस्कार कराई संपूर्ण राष्ट्रीय मर्यादा सहित शेषकृत्य संपन्न होई गार्ड अफ अनर दी जा कोविड पॉजिटिव थिबारु पीपी किट पिनिथिले संपर्कीय एवं सुरक्षाकर्मी गतकाली तांकर दिल्ली आर्मी हॉस्पिटल ले परलोक होइथिला। भारतीय राजनीति रे दीर्घ 50 वर्षर साक्षर रे पडिछि पुनछेद जोडे साधारण कर्मकर्तारु सर्वोच्च राष्ट्रनायक हेबार गौरव केवल प्रणबक नारे जोडि होइछि। कांग्रेस रो किंवदंती राजनेतांक देहांत सारा देशक डुबाइछि शोकरे। प्रणब मुखार्जीक जन्म 11 डिसेंबर 1935 मसीहारे होइथिला पश्चिमबंगर बीरभूमि जिलार एक मफसल गाँ मीराटीठारे एक ब्राह्मण परिवार रे। से भारतर त्रयोदश राष्ट्रपति भाबरे जुलाई 2012-2017 पर्यंत कार्यभार संभालिथिले। से 1975 1981 1993 एवं 1999 मसीहारे राज्यसभा को पुनः निर्वाचित होइथिले। 1973 रे इंदिरांक कैबिनेट रे तांकु शिल्प विकास उपमंत्री भाबरे नियुक्ति दिया जाइथिला। 1982-1984 पर्यंत से थिले अर्थमंत्री। प्रणबक परलोक रे 7 दिनिया राष्ट्रीय शोक घोषणा करिछंती केंद्र सरकार। पूर्व राष्ट्रपति श्री प्रणब मुखर्जी के निधन पर मैं शोक व्यक्त करता हूँ। 5 दशक से भी अधिक अपने सार्वजनिक जीवनों में उन्होंने देश के अनुकूर्ण सेवा की है। संसदीय व प्रशासनिक क्षेत्र में उनका अनुभव बेजोड़ था, जो उनकी कार्यशैली में स्पष्ट परिलक्षित होता था। व्यक्तिगत संबंधों में राजनीति जुड़ाव को उन्होंने कभी बाधा नहीं बनने दिया। व्यक्तित्व की इसी खूबी के कारण वे जटिल विषयों में भी राजनीति सहमति बनाने में सफल हो पाते थे। वह अद्भुत कार्यशैली के साथ अद्भुत ज्ञान उनके जीवन में था। उनका निधन हम सब के लिए अपूर्णीय क्षति है, व्यक्तिगत रूप से मेरे लिए अपूर्णीय, पूरे देश के लिए गहरे दुख और सदमे की बात है कि आज भारत रत्न प्रणब मुखर्जी हम सब के बीच में नहीं रहे। आज उनका नश्वर देह भी हम लोगों के बीच से चला जाएगा। कई दशकों तक भारतीय राजनीति की क्षितिज में प्रणव की तरह ही कांतिवान रहकर प्रणवदा काम करते रहे, चाहे पक्ष हो या विपक्ष। एज अ पार्लियामेंटेरियन उनके भाषणों ने हमेशा देश को एक अच्छी बहस दी, एक नई दिशा दी, एक नया निर्धार भी दिया। विपक्ष में हो या पक्ष में, नीतियों के निर्धारण की कटु आलोचना करनी हो या स्वयं नीति निर्धारण करना हो, हर बात में प्रणवदा का कौशल ये दिखाई पड़ता था। इतने लंबे सुदीर्घ करियर के अंदर वित्त, विदेश, रक्षा, कॉमर्स, कई सारे मंत्रालयों पर प्रणवदा की अमीर छाप हम देख सकते हैं। और एक भी क्षति करे बगैर सार्वजनिक जीवन में इतना लंबा कंट्रीब्यूशन करना शायद अपने आप में एक बहुत बड़ी उपलब्धि थी प्रणवदा की। आशा परवर्ती खबर को अभिनेता सुशांत सिंह राजपूत मृत्यु मामलें नुआ ट्विस्ट। सुशांत मानसिक अवसाद मेडिसिन खाऊ पर लोक पूर्व जानते विशेषकर भौणी प्रिया ए बाबत भल भाव जनाथिला रिया वकिल कहते जून 8 तारीख में रिया सुशांत घर छाड़ा पर से लगातार परिवार सहित कथा होते अवसाद मुक्ति पाई से लिब्रियम कैप्सूल और नेक्सिटो 10 टैबलेट खाऊ भौणी प्रिया को जन एपरिक प्रियंका तांकु लोनाजिप टैबलेट पाखरे रखा परामर्श देते तेबे एही सब मेडिसिन किनिबा प्रेस्क्रिप्शन आवश्यक अच्छी सुशांत कहिबा परे प्रियंका तांको पई प्रेस्क्रिप्शन व्यवस्था करथिले। प्रियंका और सुशांत को मध्यरे होइथिबा व्हाट्सएप चैट रु एहा स्पष्ट होइछि बोली रियांको वकील कहिछन्ति। द फैमिली वाज फुल्ली अवेयर ऑफ हिज एलिमेंट, फुल्ली अवेयर ऑफ हिज mental state, the fact that he needed medication, and the fact that so far they had full knowledge of all these facts and they've hidden it from the police and the court. The medical certificate, medical prescription, which the doctor issued is a bogus one because it is entered. Sushant has been entered as an OPD patient. Yes. There is a register maintained by them whether there is a
entry in the record of the Ram Manohar Hospital or no, the police will find. Secondly, he has prescribed scheduled drugs, which are very much in the nature of narcotic substances, because these medicines under the Narcotic Substances Act are prohibited from giving without a proper prescription. Thirdly, Sushant was not even there in Delhi. He was very much in Bombay. He was very much at his residence. He was very much in Mumbai all through from 8th to the 14th till he was found dead. Therefore, it is obvious that the family was totally medicating him. They were aware of his condition. आत्मसमर्पण करिबे टॉप मावनेता गणपति से तेलंगाना पुलिस निकटरे करिपरंती आत्मसमर्पण तांको नारे थिला 1.5 कोटी टंकार पुरस्कार राशि मलकानगिरी पूर्वतन जिलापाल आर भिनिल कृष्णा को अपहरण रे मास्टरमाइंड थिले गणपति तेबे किछि दिन हेबो से दल रे नीरव थिले। आत्मसमर्पण करिबे टॉप मावनेता गणपति से तेलंगाना पुलिस निकटरे आत्मसमर्पण करिपरंती बोली जेंती सूचना आसुचि तांको नारे 1.5 कोटी टंकार पुरस्कार राशि थिला। ए संपर्क अधिक सूचना देवा को ऑनलाइन जोड़ी होती आम प्रतिनिधि महेन्द्र पाणिग्राही। महेन्द्र, टॉप माओ लीडर गणपति आत्मसमर्पण करिपरंती जेमती सूचना रही गुरुत्वपूर्ण कथा हो कि ना 1.5 कोटी टंकार पुरस्कार राशि थिला, कौन अपडेट रही आप देखु जो भाई सूचना मिलू गणपति टॉप माओ लीडर रही गणपति रही आज जो तेलंगाना पुलिस निकट में आत्मसमर्पण करपारती कारण कौन सी भाव स्पष्ट सूचना मिलूना कि स्पष्ट स्पष्टीकरण मिल पारना से आत्मसमर्पण करे कि ना एपर्त ना ओडिशा पुलिस हो ना तेलंगाना पुलिस एर्त कौ पुलिस मध्य स्पष्ट सूचना मिल पारिना कितु जो भाई एवं सूचना रही तेलंगाना पुलिस निकट में आज जो गणपति रही से समर्पण करपारती जो भाव से जो विभिन्न सीपीआई रो जो भाव से निर्माता कहले चले से सीपीआई रो मुख्य थे 2018 मसीहा से नीरव रही जाते कारण जगार जो नामला केशव राव स्थान नहीं से किसी दिन पूर्व ही से नीरव रही दल कौन कौन हिंसामूलक मामलें से जड़ित ना से नीरव रही जाते कारण देह असुस्थ पाखापाखि जो रही गणपति बयस पाखापाखि 70 वर्ष हब तो तेणुक से वृद्ध अवस्था पहुंची जा तो तेणुक दल पक्ष से नीरव रही जाते स्थान में जो सीपीआई पक्ष मुख्य करा नामला केशव राव को जे सेकेंड लिडर थे जिते गणपति मुख्य थे से सेकेंड लिडर थे केशव राव तो तेणुक केशव राय को दायित्व दिगला जो भी 1.5 कोटी टंका पक्ष रखा जाता 1.5 कोटी आत्मसमर्पण कले ना 1.5 कोटी टंकार पुरस्कार राशि देखु मलकानगिर पूर्वतन जिलापाल आर भिनिल कृष्णा को अपहरण घटना रे मास्टरमाइंड थिले गणपति आम जो देखा कि उभय तेलंगाना एवं ओडिशा पुलिस से थिले मोस्ट वांटेड तो जानवाक चाहिए कि आउ कौन कौन सब गुरुत्वपूर्ण मामला रही ना देखु जो भाई पूरा पूरी भाव विचिनांचल को अंडर में रखा जाता कारण जो भाव विचिनांचल से पूरा पूरी भाव निजर दबदबा विस्तार करते जो गुरुप्रिया को बारंबार गुरुप्रिया उपरे बारंबार जो हमला होता गुरुप्रिया को से माने मना करते गुरुप्रिया सेतु ये किचिनांचल तायरी नपे तो तार मुख्य भूमिका ग्रहण करते गणपति एवं जो भाई भाव जो दंडकारण्य रही छत्तीसगढ़ और महाराष्ट्र बॉर्डर जो दंडकारण्य रही मुख्य थी तार निर्माता थे हूँ गणपति एवं गणपति हूँ जो भाव गणपति ना 1.5 कोटी टकर पुरस्कार कारण 1.5 कोटी टकर पुरस्कार राशि रही है और गुरुत्वपूर्ण कथा हूँ कि पुलिस से थे मोस्ट वांटेड और जमी सूचना मिलू कि आत्मसमर्पण करे गणपति टॉप माओ लीडर किंतु केते बेले करे निश्चित भाव में अस्पष्ट रही बहुत बहुत धन्यवाद महेन्द्र आपण समस्त सूचना। आशा परवर्त खबर को मजूरी नेणदेण को नहीं दुई भाई हणाकटा उभय मृत कालियापाणी थाना मल्हाड़ साहि एभली डबल मर्डर घटना सामना को आसी अभोग अनुसार सोमवार सका बड़ भाई नंडा मांकेड़िया और सान भाई रसिक मांकेड़िया विद्युत खुंड पड़ जा स्थान में गच डाल काटा मजूरी टंका भागबंटा को नहीं उभयों मध्य झगड़ा आरंभ होता सान भाई टांगिया चोटे प्रथम प्राण हर नंडा मांकेड़िया पर सदस्यों निस्तुक माड़ सान भाई
जीवन जाइथिबा जाना पड़ी। कालियापाणी पुलिस दुई जनक सुकिंदा गोष्ठी स्वास्थ्य केन्द्र को पठाइथिला, मात्र चिकित्साधीन अवस्था दुई जनक जीवन जाइछि। पुलिस घटनास्थल में पहुंची छानबीन जारी रखी। आगक रही जन गुरुत्वपूर्ण खबर, किंतु वर्तमान समय होइछि गोटे छोट ब्रेक नै जिबा। ब्रेक पर स्वागत। राज्य में स्वाभाविक होइपरे बस चलाचल, कोरोना कटकणा कोहल होइतिबारु बस चलाचल आउ असुविधा नाही, तेणु राज्य में उभय घरोइ एवं सरकारी बस चलाचल स्वाभाविक हेबार आशा कराजाउछि बोली कहिछन्ति परिवहन मंत्री पद्मनाभ बेहरा। हेले बस चलाचल बेले कोविड नियम मानिबाकु कहाजाइछि। उभय यात्री एवं बस कर्मचारी मास्क पिंधिबा बाध्यतामूलक। क्षमता ठारु अधिक यात्री नै पारिबेनि बस। पूर्वरु बस चलाचल पई अनुमति मिलिथिले मध्य पासेंजर नहेबारु बहुत कम बस चलाचल करूथिला। एबे प्राय कटकणा कोहल होइतिबारु आगकु बस चलाचल संपूर्ण स्वाभाविक हेबो बोली आशा कराजाउछि। बस मालिक संघर दाबी मुताबक ओ स्थिति को देखि टैक्स छाड़ सहित अन्यान्य दाबी पूरण कराजाइछि। एबे कटकणा कोहल होइतिबारु मालिक माने बस चलाचल कले लोके जीवासिबा आरंभ करिवे बोली कहिछन्ति परिवहन मंत्री। एबे जेहेतु इगुडा सब उठि गला कटकणा, मोर विश्वास लोक बाहरिबे, पासेंजर मतलब बाहरिबे ଏବଂ ବସ୍ ଲୋକ ଯେତେବେଳେ ଯିବା ଆସିବା ଆରମ୍ଭ କରିବେ ବସ୍ ଗୁଡ଼ାକ ମଧ୍ୟ ଚଳ ଯିବା ଆସିବା ହେବ, ସାନିଟାଇଜେସନ୍ ହେବ, ମାସ୍କ ବ୍ୟବହାର କରିବେ ଏବଂ ଯେତିକି କେପାସିଟି ଗାଡ଼ିରେ ଅଛି ସେତିକି ମାତ୍ର ଯିବେ, କିନ୍ତୁ ସେ କେପାସିଟିରୁ ବହୁତ କମ୍ ଲୋକ ଯିବା ଆସିବା ସବୁ ହେଉଛନ୍ତି। ସେଇଟା କ'ଣ କୋଭିଡ଼ ନିୟମ ମାନିକିରି ତ ଗାଡ଼ି ଚଳପ୍ରଚଳ କରିବା ପାଇଁ ଆଗରୁ ମଧ୍ୟ ଡିସାଇଡ଼୍ ହୋଇଥିଲା, ଏବେ ମଧ୍ୟ ସେକଟା ସେ କଥା ହିଁ ଅଛି। ସେ ଅନୁସାରେ ସେ କୋଭିଡ଼ ନିୟମକୁ ମାନିକିରି ହିଁ ଗାଡ଼ି ଚଳାଚଳ ଲୋକ ଯିବା ଆସିବା କେପାସିଟି ସେତିକି। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ବିଜେପିର ପ୍ରେସ୍ମିଟ୍, ଜମିରେ 3.26 କୋଟି ଟଙ୍କା ଖର୍ଚ୍ଚ ପରେ ବି ସରକାର କାମ ବନ୍ଦ କରିଥିବା ନେଇ ଅଭିଯୋଗ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବଗଲା ଜମି ବିକ୍ରିରେ ଚଞ୍ଚକତା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସମ୍ବିତ। ବଗଲା ଧର୍ମଶାଳାକୁ ବେଆଇନ ଭାବରେ ଖଣ୍ଡ ବିଖଣ୍ଡିତ କରି ଲଜିଂ ମାଲିକଙ୍କୁ ବିକ୍ରି କରୁଥିବା ନେଇ ଅଭିଯୋଗ କରିଥିଲେ ସମ୍ବିତ ପାତ୍ର। ଆମ ତୀର୍ଥସ୍ଥାନରେ ବଗଳା ଧର୍ମଶାଳାକୁ ନେଇକି କେଉଁଭଳି ଭାବେ ଗୋଟେ ବେଆଇନ କାମ ହେଇଛି, ସେ ବେଆଇନ କାମକୁ ଆମେ ଉଜାଗର କରୁଛୁ। ବଗଳା ଧର୍ମଶାଳାର ରିନୋଭେସନ କାମଟା, ଶ୍ରୀ ଜଗନ୍ନାଥ ବିଶ୍ରାମସ୍ଥଳୀ ଯେଉଁ ପୁରା ପ୍ରକ୍ରିୟା ଚାଲିଥିଲା ତା ବନେଇବାର, ସେଥିରେ ITDCକୁ ଟେଣ୍ଡର ମିଳିଥିଲା। ମତଲବ ହଠାତ୍ କରିକି ଗୋଟେ ଚିଠି ଗଲା ଓଡ଼ିଶା ସରକାରରୁ, OTDCରୁ, ଆଉ ସେଟା ବାଇ ହ୍ୟାଣ୍ଡ ଡେଲିଭର ହେଲା ITDCକୁ କି ନା ଆପଣ ଏଠି କାମଟା ବନ୍ଦ କରିଦିଅନ୍ତୁ, ଏଠି କାମ ଚାଲିବ ନାହିଁ, ଆପଣ ଏଠୁ ଆହୁରି 2 ଏକର ଆମେ ଜମି ଅନ୍ୟ ଜାଗାରେ ଦେଉଛୁ, ସେଠିକି ସିଫ୍ଟ ହେଇଯାଆନ୍ତୁ। ଏଠି ଫାଉଣ୍ଡେସନ ହେଇଯାଇଛି, କାମ ଚାଲିଛି, ସବୁ ସ୍ୟାଙ୍କସନ୍ ହେଇଯାଇଥିଲା, ଆପ୍ରୁଭାଲ NOC ଇତ୍ୟାଦି ସବୁ ହେଇଯାଇଛି, ଯାହା ବିଷୟରେ ଆମେ ଗତ ପ୍ରେସ୍ କନ୍ଫରେନ୍ସରେ ବିସ୍ତୃତ ଭାବେ ଆପଣଙ୍କୁ କହିଛୁ। କିନ୍ତୁ ତାପରେ ମଧ୍ୟ ଓଡ଼ିଶା ସରକାର କେଉଁଭଳି ଭାବେ ବେଆଇନ ଭାବେ ସେ ଜାଗାଟାକୁ ସିଫ୍ଟ କରେଇଲା, ବହୁ ସ୍ପଷ୍ଟ ଭାବେ ITDC ଜଣାଉଛି କି ଆପଣ ଯେଉଁ ଅଲ୍ଟରନେଟ୍ ଲ୍ୟାଣ୍ଡ ଦେଲେ 2 ଏକରର, ସେ ଜମି କିଛି କାମରୁ ନୁହଁ, ସେଠି ହାଇ ଗ୍ରାଉଣ୍ଡ ୱାଟର ଲେଭୁଲ ଅଛି, ଆଉ ସିଏ ଜମିର କେହି ଆପ୍ରୋଚ୍ ରୋଡ଼ ନାହିଁ, ତା'ର ବାଉଣ୍ଡରୀ ୱାଲ୍ ନାହିଁ, ସେ ଜମି ବହୁତ ତଳେ ଯାଇକି ଅଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ସେଥିପାଇଁ ସେଠି ଫିଜିବୁଲ୍ ନୁହଁ। ଏସବୁ ଜାଣିକି ମଧ୍ୟ କାମ ସେଠି ସମ୍ଭବ ନୁହେଁ, ସେଠି ଅତ୍ୟଧିକ ପଇସା ଖର୍ଚ୍ଚ ହେବ, ଏସବୁ ସତ୍ୟତା ଜାଣି ମଧ୍ୟ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଚୁପ୍ ରହିଲା। ଆଉ ଆଜି ଆମେ ଜାଣିବାକୁ ଚାହୁଁଛୁ, ମୁଁ ଆପଣଙ୍କୁ କିଛି ଫଟୋ ଦେଖାଇବି କି କେତେ କାମ ହୋଇଥିଲା, ସେ ସବୁ କାମକୁ କେମିତି ବନ୍ଦ କରାହେଲା, ସେ ଫଟୋ ଆପଣ ଦେଖନ୍ତୁ। ଆଉ ନିଜେ ଆପଣ ଓଡ଼ିଶା ନିବାସୀ ଆଜି ନିଜେ ନିର୍ଣ୍ଣୟ ନେବେ କି ଯାହା ବି କରିଛି ଓଡ଼ିଶା ସରକାର କାମ ବନ୍ଦ କରିକି, ସେ ଉଚିତ କି ଉଚିତ ନୁହେଁ। ପୂର୍ଣ୍ଣିମା ବଢ଼ାଇଲା ଚିନ୍ତା, ଜଳ ନିଷ୍କାସନ ହେବାକୁ ଆଉ 2-3 ଦିନ ଲାଗିବ। ପୂର୍ଣ୍ଣିମା ଯୋଗୁଁ ସମୁଦ୍ର ପାଣି ଟାଣୁନଥିବାରୁ ଜଳ ନିଷ୍କାସନ ହୋଇପାରୁନି। ହୀରାକୁଦରୁ 3,69,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦକୁ 24 ଗେଟ୍ ଦେଇ 4,00,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ମୁଣ୍ଡଳୀରେ 9,80,000 ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ପାଣି ପଶୁନଥିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ ହେବ। ବର୍ତ୍ତମାନ ହୀରାକୁଦରେ ଜଳସ୍ତର 625.77 ଫୁଟ ରହିଛି। ପୂର୍ଣ୍ଣିମା ପରେ ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଯେତେବେଳେ ଆମର ବିଭିନ୍ନ ନଦୀରେ ଜଳ ପ୍ରବାହିତ ହେଉଛି, ଆମ ହିସାବରେ ଯଦିଓ କିଛି ଡେଞ୍ଜର ଲେଭେଲ ଉପରେ ଅଛି, କିନ୍ତୁ ଆମର ବନ୍ଧଗୁଡ଼ିକ ଯଥେଷ୍ଟ ତାଠାରୁ ଉପରେ ଅଛି। କିନ୍ତୁ ଆସନ୍ତାକାଲି ଯେହେତୁ ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପାଇଁ ଟିକିଏ ପାଣି ବର୍ତ୍ତମାନ ଜଳ ନିଷ୍କାସନରେ, ସମୁଦ୍ରକୁ ଜଳ ନିଷ୍କାସନରେ ଟିକିଏ ଅସୁବିଧା ହେଉଛି। କାଲି ପୂର୍ଣ୍ଣମୀ ପରେ ପରେ ଆମର ପରିସ୍ଥିତିରେ ସୁଧାର ଆସିବ।
ବର୍ତ୍ତମାନ କାଲି ସୁଦ୍ଧା ଯେଉଁ 36 ଘାଇ ଥିଲା ସେଇ 36 ଘାଇ ହିଁ ଅଛି। ବନ୍ୟା ସ୍ଥିତି ଯେଉଁ ଧୀରେ ଧୀରେ ଆମର ମୁଣ୍ଡୁଳି ପାଖରେ ମଧ୍ୟ ପାଣି କମିବାର ଲାଗିଛି। ଆମର ତଳମୁଣ୍ଡରେ ବର୍ତ୍ତମାନ ଯେଉଁ ପୂର୍ଣ୍ଣମୀ ଆଗକୁ ଅଛି, ଆସନ୍ତାକାଲି ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପାଇଁ ଟିକିଏ ଜଳ ନିଷ୍କାସନରେ ଅସୁବିଧା ହେବ ଏବଂ କାଲି ପୂର୍ଣ୍ଣମୀ ପରେ ପରେ ଆମର ପରିସ୍ଥିତିରେ ସୁଧାର ଆସିବ। ବର୍ତ୍ତମାନ ତା'ର ବୈତରଣୀ ବ୍ରାହ୍ମଣୀ କି ସୁବର୍ଣ୍ଣରେଖା କି ବୁଢ଼ାବଳଙ୍ଗ କୁହନ୍ତୁ, ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁ ସେଥିରେ ଆମର କିଛି ବର୍ତ୍ତମାନ ଅଛି। ବନ୍ୟାରେ ସର୍ବାଧିକ ପ୍ରଭାବିତ ପୁରୀ ଜିଲ୍ଲା କଣାସ ଓ ନିମାପଡ଼ା ଗାଁରେ ପାଣି ପଶିଯାଇଥିବାରୁ ଘର ଛାଡ଼ି ଗାଁ ଲୋକମାନେ ଏବେ ରାସ୍ତା ଉପରେ। ବେଣ୍ଟା, ନୂଆସାହି, ବଗିପଡ଼ା, ଘରଛୁଆ, ସେମଳିପାଟଣା, ବାଙ୍କତଳ, ପାଣ୍ଡିଆକେରା, ପାଣ୍ଡିଆବିରି ଗାଁରେ ଏବେ ପାଣି ଘେରରେ ରହିଛି। ନିମାପଡ଼ାରେ ମଧ୍ୟ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ଜଳବନ୍ଦୀ 9 ପଞ୍ଚାୟତର 30 ଅଧିକ ଗ୍ରାମ। ଧନୁଆ ବ୍ରିଜ୍ରେ 4 ଫୁଟର ବନ୍ୟା ଜଳ ବହୁଥିବାରୁ ନିମାପଡ଼ା, ପିପିଲି, ବଳଙ୍ଗା, ନିମାପଡ଼ା ରାସ୍ତା ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ବନ୍ୟା ଜଳ ଗାଁ ଦାଣ୍ଡରେ ଲହଡ଼ି ମାରୁଥିବା ବେଳେ ଘର ଭିତରେ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ଆଜି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ତଥା ବିଧାୟକ ସମୀର ରଞ୍ଜନ ଦାସ। 2013 ବନ୍ୟା ହୋଇଥିଲା, ଧନୁଆରେ ବନ୍ୟା ଆସିଥିଲା, 2013 ପରେ ଏଇଟା 2020 ବନ୍ୟା ଆସିଛି। ଆମେ ବର୍ତ୍ତମାନ ଧନୁଆ ଗାଁର ପଞ୍ଚାୟତର ଦେଖେତା ଗାଁରେ ଆମେ ଅଲରେଡ଼ି ଉପସ୍ଥିତ ଅଛେ, ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କୁ ଦୁଃଖ ହେଉଛି ଯେ ଆହୁରି 7 ପର୍ଯ୍ୟନ୍ତ ଏଠି ପାଣି ରହିବ, ଯେହେତୁ ଭାର୍ଗବୀରେ କୁଶଭଦ୍ରାରେ ପାଣି କମିନାହିଁ। ପଞ୍ଚାୟତ ପାଇଁ ଡଙ୍ଗା ପହଞ୍ଚି ସାରିଛି, ଶୁଖିଲା ଖାଦ୍ୟ ପହଞ୍ଚି ସାରୁଛି, ଚାଉଳ ଆସିକରି ଏବେ ଗୋଟାଉଞ୍ଚି ପହଞ୍ଚିଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି ତା'ର ଗାଇଡ୍ଲାଇନ୍ ଆସିନି, ତେଣୁ ସେ ଗାଇଡ୍ଲାଇନ୍ ଅନୁସାରେ ଯାହା ନିଷ୍ପତ୍ତି ହେବ ନିଶ୍ଚିତ ଭାବରେ ସେ କଥା ହେବ। ଚାଷ ଜମିଗୁଡ଼ିକ ଲୋକଙ୍କର ନଷ୍ଟ ହୋଇଯାଇଛି, କିପରି ଭାବରେ ଲୋକଙ୍କର ସମସ୍ତଙ୍କର ଦାବି ହେଉଛି ଛୋଟ ଧାନ କିପରି ଭାବରେ ଏପରି ଭାବରେ କମ୍ ସମୟ ଭିତରେ ଯେଉଁଟା ହୋଇପାରିବ ସେ ଛୋଟ ଧାନ କିପରି ଭାବରେ ଲୋକଙ୍କୁ ଯୋଗାଇ ଦିଆଯାଇପାରିବ, ଗୋରୁ ଗାଈଙ୍କ ପାଇଁ କିପରି ଭାବରେ ଖାଦ୍ୟ ଆସିକରି ପହଞ୍ଚିବ ତା'ର ମଧ୍ୟ ନିଶ୍ଚିତ ଭାବରେ ବ୍ୟବସ୍ଥା ହେଉଛି। ଲୋକ କଷ୍ଟରେ ଅଛନ୍ତି ଏବଂ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ଯେଉଁ ବ୍ରିଜ୍ ଗୁଡ଼ିକ ହୋଇଗଲା ପରେ ଆଜି ମଧ୍ୟ ନିମାପଡ଼ାର ପିପିଲି ରାସ୍ତାରେ କିଛି ଜାଗାରେ ପାଣି ଚାଲୁଛି, କିନ୍ତୁ ଯେଉଁପରି ଭାବରେ ସାମଗ୍ରିକ ଭାବରେ କଟକ ହୋଇଯାଇଥିଲା ତାହା ଆଜି ଘଟଣା ସେ ବ୍ରିଜ୍ ପରେ ସମାଗମ ସୃଷ୍ଟି ହୋଇଛି। ବୋଇତବଙ୍ଗାରେ ବ୍ରିଜ୍ କୁହନ୍ତୁ, ଏଠି ବ୍ରିଜ୍ କୁହନ୍ତୁ, ତେଣୁ ବହୁତ କଷ୍ଟରେ ଲୋକ ଅଛନ୍ତି, ମୁଁ ସେକୁ ଦେଖିବା ପାଇଁ, ତେଣୁ ଲୋକଙ୍କ ପାଖରେ ଏ ଲୋକ ହେଉଛନ୍ତି ମୋର ସର୍ବେସର୍ବା। 40 ଧରିକିରି ଏ ଲୋକଙ୍କ ସହିତ ଧନୁଆ ବନ୍ୟା ଆନ୍ଦୋଳନ ଭିତରେ ମୁଁ ତିଆରି ହୋଇଛି, ତେଣୁ ଆଉ ଅଧିକା କ'ଣ କରିପାରେ ନ କରିପାରେ ତାଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ଟିକେ ଠିଆ ହେବା ପାଇଁ ଆସିଥିଲି। ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ବ୍ରାହ୍ମଣୀ, ବୈତରଣୀ ଏବଂ ଖରସ୍ରୋତା ନଦୀର ଜଳସ୍ତର କମୁଛି, କିନ୍ତୁ ବରି ଏବଂ ବର୍ଚଣା ଅଞ୍ଚଳର ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଅନେକ ଗାଁ ପାଣି ଘେରରେ ଅଛି। ବରୁହା ବରି ରାସ୍ତାରେ ପାଣି ଚାଲୁଥିବାରୁ ବରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କେବଳ ବୋଟ୍ ମାଧ୍ୟମରେ ସରକାରୀ ଅଧିକାରୀମାନେ ଯାତାୟତ କରୁଛନ୍ତି। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର 10 ବ୍ଲକର 180 ପଞ୍ଚାୟତର 836 ଗାଁରେ 9,81,245 ଲୋକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ 47,452 ଜଣ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇଛି। 224 ସ୍ଥାନରେ ଫ୍ରି କିଚେନ୍ ସେଣ୍ଟର ଖୋଲାଯାଇଛି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ 77 ବୋଟ୍ ନିୟୋଜିତ ହୋଇଛି। ଉଦ୍ଧାର କାର୍ଯ୍ୟରେ 4 ଓଡ୍ରାଫ, 3 ଏନ୍ଡିଆର୍ଏଫ୍ ଏବଂ 14 ଦମକଳ ବାହିନୀଙ୍କୁ ନିୟୋଜିତ ହୋଇ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 30 ଘାଇ ସୃଷ୍ଟି ହୋଇଥିବା ବେଳେ 65 ରାସ୍ତାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ମୋଟ 64,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଜିଲ୍ଲାରେ ବନ୍ୟା ଜନିତ ମୃତ୍ୟୁ ସଂଖ୍ୟା 5 ପହଞ୍ଚିଛି। ଯାଜପୁର ଏବଂ ଧର୍ମଶାଳା ବ୍ଲକରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ବରିରୁ 3 ଜଣଙ୍କର ଜୀବନ ଯାଇଛି। ବରି ଏବଂ ବର୍ଚଣା ସମେତ ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳରେ ଲୋକଙ୍କ ଦୁଃଖ କହିଲେ ନ ସରେ। କେଉଁଠି ଚାଷ ଯାଇଛି ତ କେଉଁଠି ବାସ ଯାଇଛି। ବର୍ଚଣା ସମେତ ପ୍ରାୟ ସମସ୍ତ ବ୍ଲକରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି, ଫଳରେ ବ୍ୟାପକ ଫସଲ ଓ ପନିପରିବା ନଷ୍ଟ ହୋଇଯାଇଛି। ଘାଇ ମରାମତି ସହିତ ଉଦ୍ଧାର, ଥଇଥାନ ଏବଂ ରିଲିଫ୍ ସହାୟତା ଯୋଗାଇ ଦେବାକୁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲା ବରି ବ୍ଲକ। ବିଶେଷ କରି ଆପଣ ଦେଖିବେ ଚାରିଆଡ଼େ ବର୍ତ୍ତମାନ ପାଣି ହିଁ ପାଣି, ରାସ୍ତାରେ ପାଣି ଏବଂ ଗାଁ ଭିତରେ ମଧ୍ୟ ପାଣି। ଯଦି ଆପଣ କହିବା ଗତକାଲି ଠାରୁ ପାଣି କମିଛି, କିନ୍ତୁ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମି ନାହିଁ। ଗାଁ ଭିତରକୁ ଯିବାକୁ ହେଲେ ଏବେ ବି ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ରହିଛି। ତେବେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଗତକାଲି ଠାରୁ ଚାଲିଥିଲା ଆଉ ଏବେ ବି ଦେଖନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀ ଲାଗିଛନ୍ତି। ପଚାରି ବୁଝିବା କେମିତି ଚାଲିଛି ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍। ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି ପାଣିର ଅବସ୍ଥା? ଗତକାଲି ତ ଠାରୁ ପାଣି କମିଛି, କିନ୍ତୁ ଆଜି କେତେ ପାଣି ରହିଛି ଆଉ କେମିତି କ'ଣ, କେତେ ଲୋକଙ୍କୁ ଆପଣ ରେସ୍କ୍ୟୁ କଲେଣି ଭିତରେ? ଗାଁ ଗଣ୍ଡାରେ ଆଜ୍ଞା ବହୁତ ପାଣି ବର୍ତ୍ତମାନ ଆଣ୍ଠିଏ ଜଙ୍ଗେ ପାଣି ବର୍ତ୍ତମାନ ଭିଡ଼ିକି ରହିଯାଇଛି। ରେସ୍କ୍ୟୁ ଯାହା 3 ହେଲା ସ୍ପେଶାଲ ରିଲିଫ୍ରୁ ଆମେ ଆସିଛୁ, ରେସ୍କ୍ୟୁ ବହୁତ ତ ମରିଯିବାର ଡେଡ୍ ବଡି ଆମେ ରେସ୍କ୍ୟୁ କରିସାରିଲୁ। ଝିଅ ଗୋଟେ ବୁଡ଼ି ଯାଉଥିଲା ତାକୁ ବି ରେସ୍କ୍ୟୁ କରିଛୁ। ଡିପାର୍ଟମେଣ୍ଟର ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ଆମେ ବ୍ଲକ୍ କଣ୍ଟ୍ରାକ୍ଟରେ ଚାଲିଛୁ, ଯେଉଁଠି ଯାହା ପଡ଼ୁଛି ଡ୍ୟୁଟି ଆଜ୍ଞା ଚାଲିଛି ଆଉ।
ରିଲିଫ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ବିଶେଷ କରି ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ, ଆପଣ ଯଦି ଦେଖୁଛନ୍ତି ଯେଉଁ ଦୃଶ୍ୟ, ଏସବୁ ହେଉଛି ଗାଁ ଗୁଡ଼ିକ। ବର୍ତ୍ତମାନ ଗାଁ ଗୁଡ଼ିକରେ ବର୍ତ୍ତମାନ ପାଣି କମିଛି, କିନ୍ତୁ ଭିତରେ ପର୍ଯ୍ୟନ୍ତ ଲୋକମାନେ ଗାଁକୁ ଯାଇପାରୁନାହାନ୍ତି, ଏଥିପାଇଁ ସେ ଗାଁ ଭିତରେ ପାଣି ବର୍ତ୍ତମାନ ଜମି ରହିଛି। ଅନ୍ୟପଟେ ଆପଣ ଦେଖିବେ ବର୍ତ୍ତମାନ କୁହାଯାଇପାରିବ ଯେଉଁ ଦୃଶ୍ୟ ଦେଖୁଛନ୍ତି ଗୋଟେ ଗୋଟେ ଗାଁ ଦୃଶ୍ୟ, ଯେହେତୁ ଆମେ ଗାଁ ଭିତରୁ ଏଇଥିପାଇଁ ଯାଇପାରିଲୁନି, ଗାଁ ମୁଣ୍ଡରେ ପାଣି ବର୍ତ୍ତମାନ ଚାଲିଛି, ଯେଉଁଥିପାଇଁ ଆମକୁ ଏଇ ବୋଟ୍ରେ ଆମକୁ ଯିବାକୁ ପଡୁଛି। ଅନ୍ୟପଟେ ଦେଖୁଛନ୍ତି ଏଇ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ଯାଜପୁର ଜିଲ୍ଲା ବରୀ ବ୍ଲକ କିଭଳି ବର୍ତ୍ତମାନ ଆଫେକ୍ଟେଡ଼ ହେଇଛି। ବିଶେଷ କରି ଆପଣ ଦେଖିବେ ଏଇ ଯେଉଁ ବୋଟ୍ ଚାଲିଛି, ୟା ତଳେ ଆପଣ ଦେଖିବେ ହେକ୍ଟର ହେକ୍ଟର ଜମିରେ ଚାଷୀମାନେ ଚାଷ କରିଥିଲେ ଧାନ ଚାଷ, କିନ୍ତୁ ଗୁରୁବାର ଠାରୁ ଯେତେବେଳେ ପାଣି ଆସିଲା, ବିଶେଷ କରି ଅନେକ ଜାଗାରେ ବନ୍ଧ ଭାଙ୍ଗି ଯାଇଥିଲା, ଆଉ ଯେତେବେଳେ କି ବନ୍ଧ ଭାଙ୍ଗିଲା ପାଣି ବର୍ତ୍ତମାନ ପଶିଯାଇଛି। ଏ ଯେଉଁ ଆପଣ ଦେଖୁଛନ୍ତି ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ଧାନ ଚାଷ ହୋଇଥିଲା, ଧାନ ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପଚିଶଡ଼ି ନଷ୍ଟ ହୋଇଗଲାଣି। ଆଜ୍ଞା କଣ କହିବେ ଆଉ କେତେ ଦିନ ପାଣି ରହିବ ବୋଲି ଆପଣ ଆଶଙ୍କା କରୁଛନ୍ତି? ବନ୍ଧ ବାଡ଼ ଗୁଡା ଭାଙ୍ଗି ଯାଇଛି, ପାଣିଆରେ ଯେତେ ଦିନ ନ କମିଲା ପର୍ଯ୍ୟନ୍ତ ଭିଡ଼ିକି ରହୁଛି ଆଉ କଣ ଅଛି। ଆପଣଙ୍କର ସେ ବନ୍ଧ ସବୁ ଯୋଉ ଆଠ ଦଶଟା ଘାଇ ଯାଇଛି, ଆପଣ ବୈତରଣ ସିଷ୍ଟମ ଆଉ ଆପଣଙ୍କର ଆମର ବ୍ରାହ୍ମଣୀ ସିଷ୍ଟମଟା ପାଣି ଏକଦମ ଭିଡ଼ିକି ରହିଛି। ଦେଖିପାରୁଛନ୍ତି ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି ମହାନଦୀର ବନ୍ୟାଜଳ। ମହାନଦୀର ବନ୍ୟାଜଳ ଖସିବା ଯୋଗୁଁ ଏହାର ଶାଖା ନଦୀଗୁଡ଼ିକରେ ପ୍ରବାହିତ ହେଉଥିବା ଜଳର ପରିମାଣ ମଧ୍ୟ ଖସିବାରେ ଲାଗିଛି। ଆସନ୍ତା ଦୁଇ ଦିନ ମଧ୍ୟରେ ଜଳସ୍ତର ହ୍ରାସ ପାଇବ ବୋଲି କହିଛନ୍ତି ମୁଣ୍ଡଳୀ ବ୍ୟାରେଜ୍ କର୍ତ୍ତୃପକ୍ଷ। ଚିତ୍ର ଦେଖିପାରୁଛନ୍ତି, ଆପଣ ଦେଖିଛନ୍ତି କିଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ ତାହା ଭାଇରାଲ ହୋଇଛି। ବିଶୃଙ୍ଖଳିତ ଛାତ୍ରଙ୍କୁ ନିସ୍ତୁକ ମାଡ଼ ଠେଙ୍ଗାରେ ପିଟିଲେ ଶିକ୍ଷୟତ୍ରୀ, ସେ ଚିତ୍ର ଆପଣ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି। ଅନଲାଇନ୍ କ୍ଲାସ୍ରେ ବଦମାସି ପାଇଁ ଛାତ୍ରଙ୍କୁ ମାଡ଼ ମରାଯାଉଛି, ଆପଣ ଦେଖିପାରୁଛନ୍ତି ସେହି ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏହି ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ଭିଡ଼ିଓଟି କେଉଁଠିକାର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ କୋଭିଡ଼ ପାଇଁ ଅନଲାଇନ୍ କ୍ଲାସ୍ କରାଯାଉଛି, ଗୋଟେପଟେ ଅନଲାଇନ୍ ପାଠପଢ଼ା ବେଳେ ଛାତ୍ର ଜଣକ ଶିକ୍ଷୟତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଛାତ୍ରଙ୍କୁ ସ୍କୁଲକୁ ଡାକି ନିସ୍ତୁକ ପିଟୁଛନ୍ତି ଶିକ୍ଷୟତ୍ରୀ। ନିଶ୍ଚିତ ଭାବରେ ଏହି ଚିତ୍ର କେଉଁଠିକାର ବର୍ତ୍ତମାନ ତାହା ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଶିକ୍ଷୟତ୍ରୀ ଜଣକ କିଭଳି ଭାବରେ ଛାତ୍ରଙ୍କୁ ଏକ ବାଡ଼ିରେ ନିସ୍ତୁକ ପିଟୁଛନ୍ତି। ତେବେ ଗୋଟେପଟେ ଅନଲାଇନ୍ କ୍ଲାସ୍ ଚାଲିଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେଭଳି ଭାବରେ ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ଶିକ୍ଷୟତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଛାତ୍ର ଜଣକ ଏବଂ ସ୍କୁଲକୁ ଡାକି ନିସ୍ତୁକ ପିଟୁଛନ୍ତି ଶିକ୍ଷୟତ୍ରୀ, ଏକ ବାଡ଼ିରେ ନିସ୍ତୁକ ପିଟୁଛନ୍ତି ଶିକ୍ଷୟତ୍ରୀ। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଭାଇରାଲ ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ 8 ରଖିବା।